9ଟା ବାଜିଲା ଶୋରୁମରେ ପହଞ୍ଚିଗଲି। ଆପଣମାନେ ରେଡି ତ? ଚାଲନ୍ତୁ ଆଜିର କାମ ଷ୍ଟାର୍ଟ କରିଦେବା। ହାଇ ଏଭ୍ରିୱାନ୍, ମୁଁ ରୋହିତ ହିରୋ ଟେକ୍ନିସିଆନ୍। ୱେଲକମ୍ ଟୁ ମାଇ ଆନାଦର ମିନି ବ୍ଲଗ। ଲେଟ୍ସ ଗୋ। ତ ମୋତେ ଗୋଟେ ପ୍ଲେଜର ପ୍ଲସ୍ ସ୍କୁଟି ଦେଲେ। ଫୋର୍ଥ ସର୍ଭିସିଂ ଥିଲା। ପ୍ରଥମେ ମୋବିଲ ଚେଞ୍ଜ କରିଦେଲି। ଏୟାର ଫିଲ୍ଟର ଖୋଲିକି ଭଲରେ ସଫାସଫି କରିଦେଲି। ତାପରେ ଦେଖିଲି ଫୁଏଲ ମିଟର ଇଣ୍ଡିକେଟର ଲାଇଟ୍ ଜଳୁଛି। ତେଣୁ ଡିକି ଖୋଲିକି ଫୁଏଲ ମିଟର ଲାଇଟ୍ ପୁରା ଚେକ୍ କଲି। ସବୁ ଦେଖା ଦେଖି କରି କାମଟା ସେଟ୍ କରିଦେଲି। ଏବେ ସ୍କୁଟି ପୁରା ରେଡି। ଏପଟେ ଦେଖନ୍ତୁ ଆମ ଏକ୍ସଟ୍ରିମ 125 ର ଗାଡିର କ୍ଲଚ୍ ସାଇଡଟା ଖୋଲିକି କାମ ଚାଲିଛି। ପ୍ରୋବ୍ଲେମ ଚେକ୍ କରିକି ଯେଉଁ କାମ ଅଛି ସବୁ କରୁଛୁ। ଆଜି ଆମ ହିରୋ ଶୋରୁମରେ ଗାଡିର ଭିଡ ଟିକେ ବେଶୀ, ସେଥିପାଇଁ କାମ ବି ଜୋରଦାରରେ ଚାଲିଛି। ତା ଭିତରେ ମତେ ଗୋଟେ ସ୍ପ୍ଲେଣ୍ଡର ଗାଡି ଦେଇଥିଲେ। କ୍ଲଚ୍ ପ୍ଲେଟ ର କାମ ଥିଲା, ତ କ୍ଲଚ୍ ପ୍ଲେଟ ର କାମଟା ପୁରା ଭଲରେ ସେଟିଂ କରିଦେଇ ଏବେ ଫିଟିଂ କରୁଛି। ଫିଟିଂ ସରିଗଲେ ଗାଡିଟାକୁ ଚେକ୍ କରି ଡେଲିଭରି ଦେଇଦେବୁ। କଷ୍ଟମର ବି ଗାଡି ପାଇଁ ଅପେକ୍ଷା କରିକି ବସିଛନ୍ତି। ଏଇ ପୁରୁଣା ସ୍ପ୍ଲେଣ୍ଡର ଗାଡି ଗୁଡା କାମ କରିବାର ମଜା ହିଁ ଅଲଗା। ପୁରୁଣା ଗାଡି ହେଲେ ବି ଗାଡିଟା ବହୁତ ଭଲ। ଆଜି ବି ଲୋକଙ୍କର ଭରସା ଜିତିକି ଚାଲିଛି। ତ ଆଜି ପାଇଁ ଏତିକି। ଗାଡିର କାମ ଏମିତି ଚାଲୁଥିବ, ଆପଣମାନେ ସାଥିରେ ରୁହନ୍ତୁ। ଆଉ ଏମିତି ମିନି ବ୍ଲଗ ପାଇଁ ଫଲୋ କରିବାକୁ ଭୁଲିବେନି। ଦେଖା ହବ ଆଉ ଗୋଟେ ନୂଆ ଭିଡିଓରେ।